ଭାରତବର୍ଷର ଅର୍ଥନୀତି ବିପର୍ଯ୍ୟସ୍ତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ପ୍ରତିଶ୍ରୁତି ଦେଇକି କ୍ଷମତାକୁ ଆସିଥିଲେ ଯେ ଆଛେ ଦିନ ଆଏଗା, କିନ୍ତୁ ଆଜି ସାଧାରଣ ଖଟିଖିଆ ଗରିବ ଲୋକଙ୍କର ତେଲ ଲୁଣ ସଂସାରରେ ନିଆଁ ଲାଗିଯାଇଛି। ଯେଉଁ ଉଜ୍ଜ୍ୱଳା ଯୋଜନା ଆରମ୍ଭ କରିଥିଲେ, ଉଜ୍ଜ୍ୱଳା ଯୋଜନା ଆଜି ସମ୍ପୂର୍ଣ୍ଣ ବିଫଳ ହୋଇଛି। ରନ୍ଧନ ଗ୍ୟାସ 420 ଟଙ୍କାରୁ ଆଜି ଆସିକି 1100 ଟଙ୍କାରେ ପହଞ୍ଚିଲାଣି। ଏଭଳି ପରିସ୍ଥିତିରେ ଗାଁ ଗହଳିରେ ମା ମାଉସୀମାନେ ଆଜି ମୁଣ୍ଡରେ ହାତ ଦେଇଛନ୍ତି। ଗରିବ ଗୁରୁଙ୍କର ହାଣ୍ଡିଶାଳ ଆଜି ବନ୍ଦ ହୋଇଯାଇଛି। ଗରିବ ଲୋକଙ୍କର ଏହି ପ୍ରତିବାଦର ସ୍ୱରକୁ ଅଧିକ ଶାଣିତ କରିବା ପାଇଁ, ରନ୍ଧନ ଗ୍ୟାସ ବୃଦ୍ଧିକୁ କମେଇବା ପାଇଁ ଆମେ ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ଆମେ ସମଗ୍ର 314 କୋଟି ବ୍ଲକ ଏବଂ ମ୍ୟୁନିସିପାଲିଟି ଅଞ୍ଚଳରେ ତାର ପ୍ରତିବାଦ ସଭା କରୁଛୁ ଏବଂ ଆମେ ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବି ପ୍ରଦାନ କରୁଛୁ ଯେ ରନ୍ଧନ ଗ୍ୟାସର ଦର କମାଯାଉ ଏବଂ ଗରିବ ଲୋକଙ୍କୁ ନ୍ୟାୟ ମିଳୁ।